ରୂପ ସହ ନୂତନ ସ୍ଥାନରେ ନିର୍ମାଣ ହେବ ପୋଲିସ ଷ୍ଟେସନ। କଟକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଥାନା ମଙ୍ଗଳାବାଗ ଓ ବାଦାମବାଡ଼ିର ବଦଳିବ ଠିକଣା। ମଙ୍ଗଳାବାଗ ଅଞ୍ଚଳରେ ଏସ୍ସିବି ମେଡିକାଲ ସମେତ ବହୁ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ରହିଛି। ସ୍ଥାନାଭାବ ଯୋଗୁଁ 2014ରେ ନୂତନ ସ୍ଥାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ଭେଟନାରୀ କାର୍ଯ୍ୟାଳୟ ପରିସରରେ ଏଥିପାଇଁ ଜମି ଯୋଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ କାମ ଆରମ୍ଭ ହେବ। ସେହିପରି ଅତି ଦୟନୀୟ ଅବସ୍ଥାରେ ଚାଲିଛି ସହରର ମୁଖଶାଳା ବାଦାମବାଡ଼ି ଥାନା। ନୂତନ ଥାନାର ଜମି ପାଇଁ ସରକାରଙ୍କ ସବୁଜ ସଙ୍କେତ ମିଳିଛି। ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡର ଏକ ବୃହତ ଅଞ୍ଚଳରେ ଥାନା ହେବ। ନୂଆ ଥାନା ନିର୍ମାଣ ହେଲେ ପୋଲିସିଂ ସରଳ ହେବ ବୋଲି କହିଛନ୍ତି ଡିସିପି। କଟକ ୟୁପିଡ଼ିର ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନ ମଙ୍ଗଳାବାଗ ଏବଂ ବଦମବାଡ଼ି, ସେଇଟା ପୁରୁଣା କୋଠାଘରରେ ସେ ଥାନା ଗୁଡ଼ାକ ଚାଲୁଥିଲା। କିନ୍ତୁ ମଙ୍ଗଳାବାଗ ଥାନାର ଆମର ଅଲରେଡ଼ି ଜମି ଆମକୁ ହସ୍ତାନ୍ତର ହୋଇଯାଇଛି, ସେଠି ଟେଣ୍ଡର ମଧ୍ୟ ହୋଇଯାଇଛି ଏବଂ ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ ହୋଇଯାଇଛି। ଅତି ଶୀଘ୍ର ମଙ୍ଗଳାବାଗ ପୋଲିସ ଷ୍ଟେସନର କାମ ଆରମ୍ଭ ହୋଇଯିବ ଏବଂ ବାଦାମବାଡ଼ି ପୋଲିସ ଷ୍ଟେସନ ଆମେ ଓଏସ୍ଆର୍ଟିସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲୁ, ସେମାନେ ରାଜି ହୋଇଛନ୍ତି ଆମକୁ ସେଠି ଜାଗା ଦେବା ପାଇଁ। ବାଦାମବାଡ଼ି ଥାନା ଗୋଟେ ଅସ୍ଥାୟୀ ଘରେ ଚାଲୁଛି ଏବଂ ସେଥିରେ କିଛି ସୁବିଧା ନାହିଁ ଏବଂ ଯେହେତୁ ଅଭିଯୋଗକାରୀମାନଙ୍କର ବହୁ ସଂଖ୍ୟାରେ ସେଠିକୁ ଆସନ୍ତି, ନୂଆ କୋଠାଘର ହେଲେ ସେଇଟା ବି ବହୁତ ସୁବିଧାରେ ଆମେ ଲୋକଙ୍କୁ ସେବା ଯୋଗାଇ ପାରିବୁ। ଦୁଇଟି ଥାନାର ନବକଳେବରକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। ଏଥିପାଇଁ ସେମାନେ ରାଜ୍ୟ ସରକାର ଓ ନିଷ୍ଠାପର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଥାନାରେ ସ୍ଥାନ ଅଭାବ ଯୋଗୁଁ ସିଜର ସାମଗ୍ରୀ ରଖିବାକୁ ସୁବିଧା ନାହିଁ, ତେଣୁ ବାଧ୍ୟ ହୋଇ ରାସ୍ତା କଡ଼ରେ ଗଦା ହୋଇ ରହୁଛି। ନୂତନ ଥାନା ହେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ବହୁତ ଅସୁବିଧା ହେଉଥିଲା, କାରଣ ପ୍ରଥମ ହେଉଛି ମଙ୍ଗଳା ପାଖରେ ବଡ଼ ମେଡ଼ିକାଲ ଅଛି, ଯେଉଁଠି ବହୁତ ହଜାର ହଜାର ଲୋକ ଆସୁଛନ୍ତି। ଅବିକା ଗଭର୍ଣ୍ଣମେଣ୍ଟର ଯେଉଁ ନବୀକରଣ ଚାଲିଛି ସେଥିପାଇଁ ବି ଥାନାର ଯେମିତି ହେଉ ଆହୁରି ଦରକାର ଆବଶ୍ୟକ ଥିଲା। ଯାହା ହଉ ଜାଗାଟି ମିଳିଯାଇଛି, ଆଉ ଧନ୍ୟବାଦ ଦେବୁ ଡିସିପିଙ୍କି ଏସ୍ସିପିଙ୍କି ଏବଂ ସମସ୍ତ ପ୍ରଶାସନ ଅଧିକାରୀ। ଯାହା ମଙ୍ଗଳାବାଗ ଦରକାର ଥିଲା ଏତେ ବଡ଼ ଜାଗା ଯେଉଁଠିକି ଗୋଟେ ଭଲ ଥାନା ହେଇପାରିବ, ପାର୍କିଂ ଫ୍ୟାସିଲିଟିସ୍ ଥିବ। ଓଡ଼ିଶା ଭିତରେ ବାଦାମବାଡ଼ି କହିଲେ କୋଣ ଅନୁକୋଣରେ ସମସ୍ତେ ପ୍ରାୟ ଜାଣିଛନ୍ତି ବାଦାମବାଡ଼ି ଗୋଟେ ଜାଗା ବୋଲି, ଯେଉଁ ଜାଗା କି ଜନବହୁଳପୂର୍ଣ୍ଣ, ସବୁବେଳେ ଗାଡ଼ି ଗୋଟା ଲକ୍ଷ ଲକ୍ଷ ଲୋକଙ୍କର ଯାତାୟତ ସଙ୍କୁଚିତ ବ୍ୟବସ୍ଥାରେ ଥିଲା। ତା ଦେହରେ ରହିବାକୁ ଜାଗା ନାହିଁ, ଗାଡ଼ି ରଖିବାକୁ ଜାଗା ନାହିଁ, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ ହେଉଥିଲା ତାକୁ ମଧ୍ୟ ସେ ରାସ୍ତା ଉପରେ ପଡ଼ି ରହୁଥିଲା। ତେଣୁ ବର୍ତ୍ତମାନ ଯାହା ହେଉ ସରକାରଙ୍କର ଯେଉଁ ପଦକ୍ଷେପ ହୋଇଛନ୍ତି, ଓଏସ୍ଆର୍ଟିସି ତାର ଯେଉଁ ଗ୍ରୀନ୍ ସିଗ୍ନାଲ ଦେଇଛି, ତେଣୁ ଆମେ ଭାବୁଛୁ ଏହା ଯଦି ହେଇପାରନ୍ତା ଆମେ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତୁ। ଏହି ଦୁଇଟି ଥାନାର ନବକଳେବର ହେଲେ ସମ୍ପୃକ୍ତ ଅଞ୍ଚଳର ଆଇନ ଶୃଙ୍ଖଳା ସୁଦୃଢ଼ ହେବା ସହ ଜନସାଧାରଣଙ୍କୁ ଅଧିକ ସେବା ଯୋଗାଇ ଦିଆଯିବ ବୋଲି ଆଶା ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।